ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା, ଯେଉଁଥିରେ କି କର୍ମଚାରୀଙ୍କ ପାଇଁ କହିପାରିବା ଏଇଟା ଗୋଟେ ଖୁସି ଖବର। ତ ଯେଉଁ ଅବସର ବୟସ ଅଛି, 60ରୁ 62 ବର୍ଷକୁ ବୃଦ୍ଧି ନେଇ ଦାବି ହେଇଛି ଏବଂ ସୁପ୍ରିମକୋର୍ଟଙ୍କ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଅଛି, ସମାନ କାମକୁ ସମାନ ମଜୁରୀ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଏଠି ଦେଖନ୍ତୁ, ଶିକ୍ଷକ କର୍ମଚାରୀଙ୍କ ସମସ୍ୟା ସମାଧାନ କର। ତ ଓଷ୍ଟା ପକ୍ଷରୁ ଯେଉଁ ଗୋଟେ ମିଟିଂ କରାଯାଇଥିଲା, ଯେଉଁଥିରେ କି ସାମ୍ବାଦିକ ସମ୍ମିଳନୀରେ ଏଠି କୁହାଯାଇଛି କି ରାଜ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନଙ୍କର ଅନେକ ସମସ୍ୟା ରହିଛି ଏବଂ ଯେଉଁ ସରକାର ଏସବୁ ସମସ୍ୟାର ସମାଧାନ କରନ୍ତୁ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ଦାବି କରାଯାଇଛି। ଓଷ୍ଟାର ଦାବି ଗୁଡ଼ିକ ହେଲା, ଦୀର୍ଘ 30 ବର୍ଷ ଧରି ଖୋଲାଯାଇଥିବା ବିଦ୍ୟାଳୟ ଗୁଡ଼ିକରେ ଯେଉଁ କାର୍ଯ୍ୟରତ ଶିକ୍ଷକ ଏବଂ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଅନୁଦାନ ନ ପାଇ ଶୂନ୍ୟ ହସ୍ତରେ ଅବସର ନେବା ଓ ମୃତ୍ୟୁବରଣ କରିବା ଦୁଃଖର ବିଷୟ। ତା ସହିତ ଏଠି ଦେଖନ୍ତୁ, ଅବସର ନେଉଥିବା ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକ କର୍ମଚାରୀମାନଙ୍କ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରି ତାଙ୍କୁ ପେନ୍ସନ୍ ପ୍ରଦାନ କରିବା, ଚାକିରି ସର୍ତ୍ତାବଳୀ ରହିଛି ପ୍ରଦାନ କରିବା, ଅବସରକାଳୀନ ସୁବିଧା ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଅଛି ତାକୁ ପ୍ରଦାନ କରିବା ପାଇଁ ମଧ୍ୟ ଏଠି ଦାବି ହୋଇଛି। ଅନ୍ୟ ଦାବି ମଧ୍ୟରେ 2004 ଆଉ 2013 ମଧ୍ୟରେ ଯେଉଁ ନିଯୁକ୍ତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ପ୍ରଦାନ, 2800 ଗ୍ରେଡ୍ ପେରେ ଯେଉଁ 2800 ଗ୍ରେଡ୍ ପେ ସେମାନଙ୍କର ଦାବି ରହିଥିବା ଅସଙ୍ଗତିକି ଦୂରୀକରଣ କରିବା ପାଇଁ ମଧ୍ୟ ଦାବି ହୋଇଛି। ବିଏ ବିପିଏଡ଼୍ ଏବଂ ବିଏ ସିପିଏଡ଼୍ ଯୋଗ୍ୟତାଧାରୀ କ୍ରୀଡ଼ା ଶିକ୍ଷକଙ୍କ ପଦୋନ୍ନତି, 48 ବର୍ଷରେ ପଦାର୍ପଣ କରିଥିବା ସମସ୍ତ ଯେଉଁ ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶନାମା ଅନୁସାରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଦରମା ପ୍ରଦାନ କରିବା, ଟିଜିଟି ସ୍କେଲରେ ସେମାନଙ୍କୁ ଦରମା ପ୍ରଦାନ କରିବା, ତା ସହିତ ଯେଉଁ 110ଟି ବାଳିକା ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟରତ ସମସ୍ତ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ସପ୍ତମ ବେତନରୁ ବଞ୍ଚିତ ଶିକ୍ଷକମାନଙ୍କୁ ସପ୍ତମ ବେତନ ପ୍ରଦାନ କରିବା ଏବଂ ସମସ୍ତ ବର୍ଗର ଯେଉଁ ଶିକ୍ଷକ କର୍ମଚାରୀମାନଙ୍କ ଅବସର ବୟସ ସୀମା, ଯେଉଁ ଶିକ୍ଷକ ବର୍ଗର କର୍ମଚାରୀ ଅଛନ୍ତି, ସେଇଟା ପ୍ରାଥମିକ ଶିକ୍ଷକ ହେଉ କିମ୍ବା ମାଧ୍ୟମିକ ଶିକ୍ଷକ ହେଉ, ତ ତାଙ୍କୁ 60 ବର୍ଷରୁ 62 ବର୍ଷକୁ ବୃଦ୍ଧି କରିବା ପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି। ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମଧ୍ୟ କାର୍ଯ୍ୟକାରୀ କରିବା ସହିତ ସମାନ କାମକୁ ସମାନ ଦରମା, ବିଦ୍ୟାଳୟରେ ଖୋଲିଥିବା ପଦବୀ ପୂରଣ, ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ ପୂରଣ ଆଦି ଅନେକ ଗୁଡ଼ିକ ଯେଉଁ ସମସ୍ୟା ରହିଛି ଶିକ୍ଷକ ଶିକ୍ଷା ବିଭାଗରେ, ତାକୁ ସମାଧାନ କରିବା ପାଇଁ ମଧ୍ୟ କୁହାଯାଇଛି। ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ଓସ୍ତାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଦାବି ଜଣାଇଛନ୍ତି। ତ ଏହିପରି ଅନେକ ଦାବି ନେଇ ସେମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ସେଗୁଡ଼ାକ ଆମେ ଦେଖିଲେ କ'ଣ କ'ଣ ସବୁ ଦାବି ରହିଛି। ତାପରେ ଆମେ ଦେଖିବା ଯଦି ଆଗକୁ ସୁଧୁରିବ ଚାହିଦା। ଆଗକୁ ଆସନ୍ତାକାଲି ଆପଣ ଜାଣିଥିବେ ବଜେଟ୍ 2025-26 ବଜେଟ୍ ଉପସ୍ଥାପନ ହେବ। 6ଟି ଯେଉଁ ବଡ଼ ଘୋଷଣା କରିପାରନ୍ତି ନିର୍ମଳା ସୀତାରମଣ, ମାନ୍ୟବର ଅର୍ଥମନ୍ତ୍ରୀ, ଯେଉଁଥିରେ କି ପେଟ୍ରୋଲ ଡିଜେଲ ଯେଉଁ ରହିଛି ତା ଦେହରୁ ଖସିପାରେ ଉତ୍ପାଦ ଶୁଳ୍କ ଖସିବ, କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ ପାର୍ଟରେ ଶୁଳ୍କ ହ୍ରାସ କରିବା, ବ୍ୟକ୍ତିଗତ ଟିକସଦାତାଙ୍କୁ ମିଳିପାରେ ଆଶ୍ୱସ୍ତି, ତା ସହିତ ସୁନା ରୂପା ଆମଦାନୀ ଶୁଳ୍କ ବଢ଼ିପାରେ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଟିକସମୁକ୍ତ ହୋଇପାରେ। ତାହେଲେ ଏଠି ଯେଉଁ ଇନକମ୍ ଟ୍ୟାକ୍ସ ଯେଉଁ ସ୍ଲାବ୍ ଅଛି, ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ପରିବର୍ତ୍ତନ କରିବାକୁ ସରକାର ଚିନ୍ତା କରୁଛନ୍ତି। ତ ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ପରିବର୍ତ୍ତନ ହେଲେ ନିଶ୍ଚୟ ଯେଉଁ ଶିକ୍ଷକ, କେବଳ ଶିକ୍ଷକ ବର୍ଗର କର୍ମଚାରୀ ନୁହନ୍ତି, ଅନ୍ୟ ବର୍ଗର ଯେଉଁ କର୍ମଚାରୀମାନେ ଅଛନ୍ତି, ସରକାରୀ କର୍ମଚାରୀ, ସେମାନଙ୍କୁ ମଧ୍ୟ ବେନିଫିଟ୍ ମିଳିବ। କାହିଁକିନା ସେମାନଙ୍କୁ ବର୍ତ୍ତମାନ ଯେଉଁ ଟ୍ୟାକ୍ସ ସ୍ଲାବ୍ ଅଛି ସେଥିରେ ଅନେକ କର୍ମଚାରୀଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଛି। ଯଦି ସରକାର ଟ୍ୟାକ୍ସ ସ୍ଲାବ୍ରେ ପରିବର୍ତ୍ତନ କରନ୍ତି, ତାହେଲେ ଯେଉଁ ସରକାରୀ କର୍ମଚାରୀ, କେବଳ ଘରୋଇ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ ନୁହଁ, ସରକାରୀ କର୍ମଚାରୀ ଏବଂ ପେନ୍ସନର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଖୁସି ଖବର ଆସିବ ଏବଂ ସେମାନଙ୍କୁ ମଧ୍ୟ ଏହାଦ୍ୱାରା ଲାଭ ହୋଇପାରିବ। ତା ସହିତ ଦେଖନ୍ତୁ, 15ରୁ 20 ଲକ୍ଷ ଟଙ୍କା ଯେଉଁ ଅଛି ଆୟ ପାଇଁ ଆସିପାରେ ଗୋଟେ 25% ସ୍ଲାବ୍। ଏବେ 15 ଲକ୍ଷରୁ ଅଧିକ ଆୟ ଉପରେ ଯେଉଁଟା 30% ଟିକସ ଦେବାକୁ ପଡ଼ୁଛି, ତାପରେ ମଧ୍ୟ ସରକାର ବିଚାର କରିପାରନ୍ତି ବୋଲି ଆଶା କରାଯାଉଛି। ତ ଏହିପରି ଭାବରେ କାଲି ବଜେଟ୍ ଉପରେ ବିଭିନ୍ନ ବର୍ଗର, କେବଳ ସରକାରୀ କର୍ମଚାରୀ ନୁହନ୍ତି, ବିଭିନ୍ନ ବର୍ଗର କର୍ମଚାରୀଙ୍କର ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କର, ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ଦୃଷ୍ଟି ଦେଇଛନ୍ତି ଯେ କାଲି ଯେଉଁ ବଜେଟ୍ ଆସିବ ସେ ବଜେଟ୍ରେ କ'ଣ ସବୁ ଘୋଷଣା କରିବେ ସରକାର। ଏବଂ ସରକାରୀ କର୍ମଚାରୀଙ୍କ ପାଇଁ ଯେଉଁ 8 ପେ କମିଶନ ରହିଛି, ତା ଡେଟ୍ ଉପରେ ମଧ୍ୟ ସରକାରୀ କର୍ମଚାରୀଙ୍କ ନଜର ରହିଛି ଯେ 8 ପେ କମିଶନକୁ ନେଇ ସରକାର ହୁଏତ ବଡ଼ ଘୋଷଣା କାଲି କରିପାରନ୍ତି, କାହିଁକିନା କ୍ୟାବିନେଟ୍ରେ ସେଇଟା ଆପ୍ରୁଭ୍ ହୋଇଛି। ତ ତା'ର ଇମ୍ପ୍ଲିମେଣ୍ଟେସନ୍ ଡେଟ୍ ମଧ୍ୟ ଘୋଷଣା କରାଯାଇପାରେ ବୋଲି ସୂଚନା ମିଳୁଛି। ତ ଏହିପରି ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।